ଈଶ୍ୱରଙ୍କ ବାକ୍ୟ ଏଠି ଅଳ୍ପ ଅଛି ଆଜ୍ଞା, ସେଠି ଅଳ୍ପ ଅଛି। ଆଉ ଡରନ୍ତୁ ନାହିଁ, ଉପବାସ କରି କେହି ମରିବେ ନାହିଁ, କେହି ମରିବେ ନାହିଁ। ମୁଁ ଆପଣଙ୍କ ସମ୍ମୁଖରେ ଠିଆ ହେଇଛି। ମୁଁ ମଧ୍ୟ ପ୍ରଭୁଙ୍କ ମହା ଅନୁଗ୍ରହ ପାଇଛି ଯେ ବହୁତ ଲମ୍ବା ଲମ୍ବା ସମୟ ପ୍ରଭୁଙ୍କ ସାନ୍ନିଧ୍ୟରେ ବସିଲେ କିଛି କ୍ଷତି ହେଇନାହିଁ, କିଛି କ୍ଷତି ହେଇନାହିଁ। ପ୍ରଭୁଙ୍କ ଲୋକମାନେ, ଉପବାସ କେବେ ଆପଣଙ୍କୁ ଦୁର୍ବଳ କରିବ ନାହିଁ। ଗୋଟିଏ କଥା ମନେ ରଖନ୍ତୁ, ଯଦି ଫାଷ୍ଟିଂ ନାହିଁ ତ ପ୍ରଭୁଙ୍କ ସେବାରେ ଲଙ୍ଗ ଲାଷ୍ଟିଂ ନାହିଁ। ଯଦି ଫାଷ୍ଟିଂ ନାହିଁ ତ ଲାଷ୍ଟିଂ ନାହିଁ। ସମସ୍ତେ କୁହନ୍ତୁ ପଡ଼ୋଶୀ ଲୋକକୁ, ଫାଷ୍ଟିଂ ନାହିଁ ତ ଲାଷ୍ଟିଂ ନାହିଁ। ଫାଷ୍ଟିଂ ନାହିଁ ତ ଲାଷ୍ଟିଂ ନାହିଁ। କେତେ ଲୋକ ଏମିତି ଅଛନ୍ତି ଯେ ଆମ ଅଞ୍ଚଳର ଭାଷାରେ କହିବେ, ବାଘ ଖାଇଲେ 6 ମାସ ଖାଇବ। ବାଘ ଖାଇଲେ ପୁଣି ତାକୁ କେତେ ମାସ ଖାଇବ? 6 ମାସ ଖାଇବ। ମାନେ ଏତେ ମୋଟା ହେଇଛି, ହେଲେ ମଧ୍ୟ ଫାଷ୍ଟିଂକୁ ଡରୁଛି। ଆପଣ ଫାଷ୍ଟିଂ କରନ୍ତୁ, ଫାଷ୍ଟିଂ କରନ୍ତୁ, ଫାଷ୍ଟିଂ କରନ୍ତୁ। ଆପଣଙ୍କ କୌଣସି ରୋଗ ଫାଷ୍ଟିଂ ସକାଶୁ ହେବ ନାହିଁ, ଯେହେତୁ ଉପବାସରେ ପ୍ରଭୁ ଆପଣଙ୍କ ସାହାଯ୍ୟ କରନ୍ତି। ଖାଇ ଖାଇକି ରୋଗୀ ହେଇକି ମରିବେ। ଏଣୁକରି କମ୍ ଖାଆନ୍ତୁ, ବେଶୀ ଦିନ ବଞ୍ଚନ୍ତୁ। ପ୍ରଭୁଙ୍କ ଲୋକମାନେ, ଆଜିକାଲି ଓଡ଼ିଶାରେ ମଧ୍ୟ ଫାଷ୍ଟିଂ କରିବା ଲୋକ ବହୁତ କମ୍ ଦେଖାଯାଉଛନ୍ତି। ଆମ ଲୋକମାନେ ବହୁତ ବାହାନା କରୁଛନ୍ତି, ଆଜ୍ଞା ମୋର ଡାଇବେଟିକ୍ ଅଛି, ମୋର ସୁଗର ଅଛି, ମୋର ପ୍ରେସର ଅଛି, ମୋର ମୁଣ୍ଡ ବୁଲଉଛି, ମୋର ଏମିତି ପ୍ରୋବ୍ଲେମ୍ ଅଛି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ମୋର ମଧ୍ୟ ଗୁଡ଼ାଏ ପ୍ରୋବ୍ଲେମ୍ ଥିଲା। ଅବଶ୍ୟ ଡାଇବେଟିକ୍, ପ୍ରେସର, ସୁଗର ନଥିଲା, କିନ୍ତୁ ମୋର ଉଦର ସମସ୍ୟା ଥିଲା। ଉପବାସ କଲେ ବ୍ଲଡ୍ ଡିସେଣ୍ଟ୍ରି ହେଉଥିଲା, କିନ୍ତୁ ଉପବାସ ମୋତେ କରିବାକୁ ବାଧ୍ୟ କରାଗଲା। ମୁଁ ଧନ୍ୟବାଦ ଦେଉଛି ମୋର ଲିଡର ପାଇଁ, ଯେତେବେଳେ ସେ ମୋତେ ବାଧ୍ୟ କଲେ ଉପବାସ କରିବା ପାଇଁ। 3 ଦିନ 3 ରାତି ନା କିଛି ଖାଇବାକୁ ଦେଲେ, ନା କୌଣସି ଜୁସ୍ ପିଇବାକୁ ଦେଲେ, ଖାଲି ପାଣିରେ ରଖିଲେ। ଆଉ ସେହି ଉପବାସ ପରେ ମୁଁ ଭାବିଲି ମୋର ବ୍ଲଡ୍ ଡିସେଣ୍ଟ୍ରି ଆରମ୍ଭ ହେଇଯିବ ଆଉ ବୋଧେ ମୁଁ ମରିଯାଇପାରେ। କିନ୍ତୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି, 1998 ମସିହାରୁ ଆଜି ପର୍ଯ୍ୟନ୍ତ ମୋତେ କେବେ ହେଲେ ଆଉ ଉଦର ସମସ୍ୟା ହେଇନାହିଁ। ଯାହା ବି ଖାଇଲେ ସବୁ ହଜମ ହେଇଯାଏ, ଆଉ ଯେତେ ବି ଫାଷ୍ଟିଂ ରହିଲେ କିଛି ଅସୁବିଧା ହୁଏ ନାହିଁ। ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ଅନୁଗ୍ରହ ଆମକୁ ସବୁ କରିବାକୁ ସାହାଯ୍ୟ କରେ। ମୋର ଗୋଟେ ଛୋଟ ପରାମର୍ଶ ୟଙ୍ଗ ମିଶନାରୀ ମାନଙ୍କ ପାଇଁ। Do you want to win souls for the kingdom of God? Kneel down and fast and pray without any obstacles. You can win thousands of souls for the kingdom of God. ଯଦି ଆପଣ ବାସ୍ତବରେ ଆତ୍ମା ଲାଭ କରିବା ପାଇଁ ଚାହୁଁଛନ୍ତି, ଲୋକମାନଙ୍କୁ ଫେରାଇ ଆଣିବା ପାଇଁ ଚାହୁଁଛନ୍ତି, ଉପବାସ କରି ଅନ୍ଧକାର ଶକ୍ତିକୁ ଘଉଡ଼ନ୍ତୁ, ଚଢ଼େଇକୁ ଘଉଡ଼ନ୍ତୁ, ଚଢ଼େଇକୁ ଘଉଡ଼ନ୍ତୁ। ଉପବାସ ନ କରିକି କରନ୍ତୁ ନାହିଁ, ସେ ଉଲ୍ଟା ତୁମକୁ ଘଉଡ଼ି ଦେବ, ସେ ଉଲ୍ଟା କରିବ। ଉପବାସ କରିବା ଲୋକକୁ ସେ ଜଲ୍ଦି ଛୁଇଁ ପାରେ ନାହିଁ। ଉପବାସ କରିବା ଲୋକର ମନ, ପ୍ରାଣ, ଆତ୍ମା, ଶରୀର ଈଶ୍ୱର କେନ୍ଦ୍ରିକ ହୋଇ ସାଂସାରିକ ଭାବରେ ଦୁର୍ବଳ ପଡ଼ିଯାଇଥାଏ। ଈଶ୍ୱରଙ୍କ ପବିତ୍ରତାର ଶକ୍ତିରେ ସେ ପରିପୂର୍ଣ୍ଣ ହେଇକି ଥାଏ। ଏଣୁ ଉପବାସ ଆମ୍ଭମାନଙ୍କୁ ଈଶ୍ୱରଙ୍କ ନିକଟବର୍ତ୍ତୀ କରାଇଥାଏ। ଉପବାସ କରିବା ସମୟରେ ଶୟତାନ କିଛି କରିପାରିବ ନାହିଁ। ଆଉ ଯେଉଁମାନେ ଉପବାସ କରୁନାହାନ୍ତି, ଫାଷ୍ଟିଂ କରୁନାହାନ୍ତି, ବେଶୀ ଲାଷ୍ଟିଂ କରିବେ ନାହିଁ। No fasting, no lasting. More fasting, more lasting. Less fasting, less lasting. Depends on you. ଆପଣଙ୍କ ଉପରେ ନିର୍ଭର କରେ ଆପଣ କ'ଣ କରିବାକୁ ଚାହୁଁଛନ୍ତି। बोलो यीशु मसीह की। ଜୋରସେ କହିବା ହାଲେଲୁୟା। ତାମାନେ ଆମ ଘରେ, ଆମ ମଣ୍ଡଳୀରେ, ଆମ ସହରରେ ଯେଉଁମାନେ ଫେରି ନାହାନ୍ତି, ଫେରାଇ ଆଣିବା ପାଇଁ ପ୍ରଥମ କାମ କ'ଣ କରିବାକୁ ପଡ଼ିବ? ଫାଷ୍ଟିଂ। ଉପବାସ କରି ଶୈତାନକୁ ବାନ୍ଧିବାକୁ ପଡ଼ିବ। ପଡ଼ୋଶୀ ଲୋକର ଡାହାଣ ହାତ ଧରି କୁହନ୍ତୁ, ଆପଣ ଉପବାସ କେବେଠୁ ଷ୍ଟାର୍ଟ କରୁଛନ୍ତି? କେବେଠୁ ଷ୍ଟାର୍ଟ? बोलो यीशु प्रभु की। କଣ କହିଲା ସେ? ତୁ ଆଗେ କରେ, ଚାଲୁଣି କହୁଛି ଛୁଞ୍ଚି। ପ୍ରଥମ ଷ୍ଟ୍ରାଟେଜି ଏହା ଥିଲା। ଦ୍ୱିତୀୟ ଷ୍ଟ୍ରାଟେଜି ହେଉଛି, ଯେଉଁ ବୀଜ ହୃଦୟରେ ପଡ଼ିଲା, ବାଟ ପାଖରେ ପଡ଼ିଲା, ପାଦ ତଳେ ଦଳି ହେଇଗଲା। ପ୍ରଭୁଙ୍କ ଲୋକମାନେ, ବୀଜ ବୁଣାଳି ବାଟକୁ ବନ୍ଦ କରିବାକୁ ପଡ଼ିବ ପ୍ରଥମେ। ଯଦି ବାଟ ବନ୍ଦ କରାଯିବ ନାହିଁ, ଯେତେ ବିହନ ବୁଣିଲେ ମଧ୍ୟ ପାଦ ତଳେ ଦଳି ହେଇଯିବ। ଶୁଣନ୍ତୁ ମା ମାନେ, ଭାଇ ମାନେ, ଭଉଣୀ ମାନେ, ପୁଅ ଝିଅ ମାନେ, ଆପଣଙ୍କ ଜୀବନରେ ଶୟତାନ ପଶିବାର ବାଟ ଯଦି ବନ୍ଦ ହେଇନାହିଁ, ପାପ ପଶିବାର ବାଟ ଯଦି ବନ୍ଦ ହେଇନାହିଁ, ଶୟତାନ ପଶୁଥିବ, ପାପ ଯଦି ପଶୁଥିବ, ଯେତେ ବାକ୍ୟ ଶୁଣିଲେ ହେଁ ସେ ବାକ୍ୟ ଆପଣଙ୍କ ଜୀବନରେ କାମ କରିବ ନାହିଁ। ତାମାନେ ଶୟତାନ ପଶିବା ବାଟକୁ ବନ୍ଦ କରିବାକୁ ପଡ଼ିବ। କୋଉ ଦେଇକି ପଶେ ଆଜ୍ଞା? ପାପ କୋଉ ଦେଇକି ପଶେ? ଆମ ହୃଦୟ ରୂପ ଭୂମିରେ ଆମ ଇନ୍ଦ୍ରିୟ ଦେଇ, ଆଖି ଦେଇ, କାନ ଦେଇ, ଜିଭା ଦେଇ, ମନ ଦେଇ, ଶରୀର ଦେଇ ପାପ ପଶେ। ଯେଉଁମାନେ ମୋବାଇଲର ବ୍ୟବହାର କରୁଛନ୍ତି, ସତର୍କ କରାଇ ଦେବା ପାଇଁ ଚାହେଁ, ତୁମର ମୋବାଇଲ ଦେଇ ପାପ ପଶୁ ନାହିଁ ତ? ଜଣେ ମା ଆସିକି ସାକ୍ଷ୍ୟ ଦେଲା, "पादरी साहब, मेरा बेटा ना रात में यीशु मसीह जैसा दिखता है।" तो पादरी साहब बोले, "फिर दिन में कैसा दिखता है?" "नहीं, दिन में मेरा बेटा बेटा जैसा ही दिखता है।" "तो फिर रात में?" "यीशु मसीह जैसा दिखता है।" "तो रात में यीशु मसीह बनता है, फिर दिन में इंसान बन जाता है?" बोला, "हाँ जी पादरी साहब, पूरा उजाला दिखता है।" बोला, "कहाँ उजाला दिखता है?" "नहीं, उसका सर कंबल के भीतर पूरा उजाला दिखता है। यीशु मसीह का फोटो देखे हैं ना, जैसा यीशु मसीह का सर पूरा उजाला रहता है, मेरा बेटा का सर भी ऐसे ही उजाला रहता है।" पादरी साहब बोले, "माते, यीशु मसीह का रोशनी नहीं, वो तो मोबाइल का रोशनी है।" जवान, कहीं आप तो ऐसा बन तो नहीं रहे हो ना? ତୋ ପ୍ରିୟତମ ବୋଲ ନ ମାନୁ କାହିଁକି, ତୋ ପ୍ରିୟତମ ବୋଲ ନ ମାନୁ କାହିଁକି, ତୋ ପ୍ରିୟତମ ବୋଲ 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 ନ ମାନୁ କାହିଁକି। ଏ ଗିରେ ସେ ଗିରେ ପାଦ, ଏ ଗିରେ।